ଯଦି ଘରେ କେତେବେଳେ ହାଲକା ଫୁଲକା ମିଠା ଖାଇବା ପାଇଁ ଇଚ୍ଛା ହୁଏ ନା, ଆପଣମାନେ ଏଇ ରସବରାକୁ ଥରେ ନିହାତି ଟ୍ରାଏ କରନ୍ତୁ। ଦେଖିକି ଜାଣିପାରୁଥିବେ ରସବରାଟା କେତେ ପରଫେକ୍ଟ ବନିଛି। ଏଇ ରସବରା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗେ ନା, ଖାଇବା ପାଇଁ ମଧ୍ୟ ସେତିକି ହିଁ ସୁଆଦିଆ। ଏଇ ରସବରା ଖାଇବା ପାଇଁ ଏତେ ସୁଆଦିଆ ଆଉ ରସୁଆ ହେଇଥାଏ ଯେ ଆପଣମାନେ ଗୋଟେ ଜାଗାରେ ତିନି ଚାରିଟା ଖାଇନେବେ। ନମସ୍କାର, ମୁଁ ରଶ୍ମି। ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପି ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରସବରା ବନେଇବା ପାଇଁ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ କପ୍ ବିରି ଡାଲିକୁ ପାଖାପାଖି 3ରୁ 4 ଘଣ୍ଟା ହେବ ଭଲ ଭାବରେ ବତୁରେଇକିନା ରଖିଦେଇଥିଲି। ଆପଣମାନେ ଯଦି ୟାକୁ ସକାଳୁ ସକାଳୁ ବନେଇବେ, ତାହେଲେ ରାତି ସାରା ବତୁରେଇକି ମଧ୍ୟ ରଖିପାରିବେ। ନାଇଁ ତ ଯଦି ଜଲ୍ଦି ଜଲ୍ଦିରେ ବନେଇବା ପାଇଁ ଚାହୁଁଥିବେ, ତାହେଲେ ବିରି ଡାଲିକୁ ଟିକେ ଗରମ ପାଣିରେ ପକାଇଦେବେ। ଘଣ୍ଟେ ଭିତରେ ଡାଲିଟା ବେଶ ଭଲ ଭାବରେ ବତୁରିଯିବ। ତ ମୁଁ ଏଠି ଡାଲିକୁ ପ୍ରଥମେ ଭଲ ଭାବରେ ଧୁଆଧୁଇ କରିସାରିଲା ପରେ ତାକୁ 3ରୁ 4 ଘଣ୍ଟା ପାଇଁ ଭଲ ଭାବରେ ବତୁରେଇ ଦେଇଥିଲି। ଡାଲି ଏଠି ଆମର ଭଲ ଭାବରେ ବତୁରି ଗଲାଣି। ଏବେ ଚାଲନ୍ତୁ ଏଇ ଡାଲିକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସାଙ୍ଗମାନେ, ଆଜିର ଏହି ରେସିପି ଭିଡ଼ିଓକୁ ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ, ଯାହାଫଳରେ କି ମୁଁ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଦେଇପାରିବି। ତ ଗ୍ରାଇଣ୍ଡର ଜାର୍ରେ ଡାଲିକୁ ଦେଇ ସାରିଲା ପରେ ଏବେ ଆମେ ଦେବା ଗୋଟେ ଚାମଚ ପାନମଧୁରୀ। ତା ସହିତ ଗୋଟେ ଏଠି ମୁଁ ଦେଇ ଦେଇଥିଲି ଗୁଜୁରାତି। ଗୁଜୁରାତି ଆଉ ପାନମଧୁରୀର ଫ୍ଲେଭରଟା ବରାରେ ପୁରା ବଢ଼ିଆ ଭାବରେ ଆସିବ। ତ ଏବେ ୟାକୁ ବିନା ପାଣି ଦେଇ ଭଲସେ ପୁରା ବାଟି ଆଣିବା। ତ ଏଇଠି ଦେଖିପାରୁଥିବେ, ବିରି ଡାଲିକୁ ମୁଁ ପୁରା ଚିକ୍କଣ କରି ବାଟି ନେଇଛି। ବିରି ଡାଲି ବାଟିଲା ବେଳେ ବିରି ଡାଲିକୁ ପୁରା ଚିକ୍କଣ କରି ବାଟିବା ପାଇଁ ଚେଷ୍ଟା କରିବେ। ତ ଯଦି ଏଇଟା ଖଦ ଖଦଡ଼ା ରହିବ, ତାହେଲେ ବରା ଗୁରାକ ଭଲ ବନିବନି। ତ ଏବେ ଗୋଟେ ବଡ଼ ବାଉଲ୍ ନେଇଯିବା। ଏଇ ବାଉଲ୍ରେ ବଟା ବିରି ଡାଲି ସବୁକୁ ଦେଇଦେବା। ବଟା ବିରି ଡାଲିକୁ ଗୋଟେ ବଡ଼ ଜାଗାରେ ଦେବେ, ଯାହାଫଳରେ କି ଆମକୁ ଗୋଳେଇବା ପାଇଁ ଟିକେ ସୁବିଧା ହେବ। ତ ଏଇଠି ମୁଁ ଡାଲି ବଟାକୁ ଦେଇଦେଉଛି। ବିରି ଡାଲି ବଟାକୁ ଦେଇ ସାରିଲା ପରେ ଏବେ ସେଥିରେ ଆମେ ଦେବା ସ୍ୱାଦ ମୁତାବକ ଲୁଣ। ଲୁଣ ଦେଇ ସାରିଲା ପରେ ଏବେ ଏହାକୁ ଆମେ ଭଲ ଭାବରେ ଗୋଳେଇବା। ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆକୁ ମୁଁ ଭଲସେ ମିଶାଉଛି। ଏମିତି ଆକୁ ଭଲ ଭାବରେ ଗୋଳେଇଲେ କ'ଣ ହେବ ନା, ବିରିଟା ପୁରା ହାଲକା ହେଇଯିବ, ଯାହାଫଳରେ କି ବିନା ସୋଢ଼ାରେ ବରା ଗୁଡ଼ାକ ପୁରା ଆମର ଫୁଲା ଫୁଲା ବନିବ। ତ ଏବେ ଚାଲନ୍ତୁ ଆକୁ ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଟେ ଡାଇରେକ୍ସନରେ ଭଲ ଭାବରେ ଆମେ ମିଶାଇବା। କିଛି ସମୟ ଆକୁ ଭଲ ଭାବରେ ମିଶାଇଲା ପରେ ଏଇଠି ଦେଖିପାରୁଥିବେ, ବିରି ଡାଲି ଆମର କେତେ ହାଲକା ଲାଗୁଛି। ଡାଲିକୁ ଯେଉଁ ଆମେ ମିଶାଇଲେ ନା, ସେଇଟା ପୁରା ପରଫେକ୍ଟ ଭାବରେ ହେଇଛି କି ନାହିଁ ଜାଣିବା ପାଇଁ ଏଇଠି ଗୋଟେ ତାଟିଆରେ ଅଳ୍ପ ଟିକେ ପାଣି ନେଇଯାଇଛି। ଏବେ ଏଇ ବଟା ବିରି ଡାଲିରୁ ଅଳ୍ପ ଟିକେ ଏଇ ପାଣିରେ ଦେବା। ପାଣିରେ ଦେଲେ ଦେଖିବେ କ'ଣ ହେବ ନା, ଏଇଟା ବିଲକୁଲ ବି ବୁଡ଼ିବନି, ଏମିତି ଭାସିବ। ଏମିତି ହେଇଗଲେ ଜାଣିବେ ଯେ ବିରି ଡାଲିଟା ଆମର ଏଇଠି ବରା ଛଣା ହେବା ପାଇଁ ପୁରା ରେଡ଼ି। ଏବେ ଚାଲନ୍ତୁ ଏଇ ବଟା ବିରି ଡାଲିକୁ ଆମେ ରଖିନେବା ସାଇଡ଼୍ରେ। ବଟା ଡାଲିକୁ ସାଇଡ଼୍ରେ ରଖିସାରିଲା ପରେ ଏବେ ଆମେ ବରା ପାଇଁ ଶିରା ପ୍ରସ୍ତୁତ କରିବା। ପ୍ରଥମେ ଆମେ ଶିରା ବନେଇ ନେବା। ଶିରା ବନେଇବା ପାଇଁ ଗ୍ୟାସ୍ ଉପରେ ଏଇଠି ମୁଁ ଗୋଟେ ସସ୍ପେନ୍ ରଖିନେଇଛି। ଏବେ ସେଥିରେ ଦେଇଦେବା ଗୋଟେ ମେଜରମେଣ୍ଟ କପ୍ରେ ମାପିକି ଗୋଟେ କପ୍ ଚିନି। ଗୋଟେ କପ୍ ଚିନି ପାଇଁ ଯେଉଁ ମେଜରମେଣ୍ଟ କପ୍ରେ ମାପିକି ଚିନି ନେଇଥିଲେ, ସେଇ ମେଜରମେଣ୍ଟ କପ୍ରେ ମାପିକି ମୁଁ ଏଠି 2 କପ୍ ଦେଇଦେଉଛି ପାଣି। ଏବେ ସେଥିରେ ଆମେ ଦେଇଦେବା ଦୁଇରୁ ତିନିଟା ଗୁଜୁରାତି। ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା, ଯାହାଫଳରେ କି ଚିନିଟା ଆମର ଜଲ୍ଦି ମେଲ୍ଟ ହେଇଯିବ। ଏଇ ଯେଉଁ ଶିରାଟା ଆମେ ବନେଇବା ନା, ଏଇଟା ବିଲକୁଲ ବି ଗୋଟେ ତାର ବାଲା କି ଦୁଇ ତାର ବାଲା କି ମୋଟା ଶିରା ବନେଇବାନି। ପୁରା ପତଳା ଶିରା ବନେଇବା। ପତଳା ଶିରା ବନେଇଲେ କ'ଣ ହେବ ନା, ବରା ଭିତରକୁ ଶିରାଟା ଭଲ ଭାବରେ ଯାଇପାରିବ। ଯଦି ଆପଣମାନେ ବହଳିଆ ବା ମୋଟା ଶିରା ବନେଇ ନେବେ, ବରା ଭିତରକୁ ଶିରା ବିଲକୁଲ ବି ଯିବନି। ତ ପାଖାପାଖି ୟାକୁ 3ରୁ 4 ମିନିଟ୍ କେବଳ ଆମେ ଫୁଟେଇ ନେବା। 3-4 ମିନିଟ୍ ଫୁଟେଇ ସାରିଲା ପରେ ଚିନି ତ ମେଲ୍ଟ ହେଇଗଲାଣି। ଏଇଠି ମୁଁ ଚେକ୍ କରି ନେଉଛି। ଏଇ ଶିରାଟା ହାତକୁ ଯେମିତି ତେଲ ହେଉ କି ମହୁ ପରିକା ଲାଗିବ। ଏବେ ଜାଣିବେ ଯେ ଶିରାଟା ଆମର ପରଫେକ୍ଟ ଭାବରେ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇ ଶିରାକୁ କଭର୍ କରି ଛାଡ଼ିଦେବା, ଯାହାଫଳରେ କି ଏଇଟା ଜଲ୍ଦି ଥଣ୍ଡା ହେବନି। ଏପଟେ ବରା ଛାଣିବା ପାଇଁ ମୁଁ ପ୍ୟାନ୍ରେ ତେଲ ବସେଇ ନେଇଛି। ପ୍ରଥମେ ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବା। ମନେ ରଖିଥିବେ, ତେଲକୁ ମିଡ଼ିୟମରେ ହିଁ ଗରମ କରିବେ, ବିଲକୁଲ ବି ହାଇ କରି ଗରମ କରିବେନି। ହାଇ କରି ଗରମ କଲେ କ'ଣ ହେବ ନା, ବରା ଦଉ ଦଉ ବରା ଉପରଟା ତ ଭଲ ଭାବରେ ହେଇଯିବ, କିନ୍ତୁ ଭିତରୁ ବିଲକୁଲ ବି ସିଝି ନଥିବ। ତ ଏଇଠି ମୋର ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଯେମିତି ବଡ଼ି ପାରନ୍ତି ନା, ସେଇ ଟାଇପ୍ର ଛୋଟ ଛୋଟ ବଡ଼ି ଟାଇପ୍ର ଏଇଠି ମୁଁ ପକାଇ ନେଉଛି। ମୁଁ ଏଠି ପୁରା ଛୋଟ ଛୋଟ ସାଇଜ୍ର ବରା ବନେଇଥିଲି। ଆପଣମାନେ ଚାହିଁଲେ ବଡ଼ ବଡ଼ ସାଇଜ୍ର ବରା ମଧ୍ୟ ବନେଇ ପାରିବେ। ଆପଣମାନଙ୍କୁ ଯେମିତି ପସନ୍ଦ, ସେଇ ଟାଇପ୍ର ବରା ଏଠି ଆପଣମାନେ ବନେଇ ନେବେ। ବରା ସବୁକୁ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସେମିତି ହିଁ ମିଡ଼ିୟମରେ ରଖିଥିବେ, ବିଲକୁଲ ବି ହାଇ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ଏଇ ବରାକୁ ଆମେ ପୁରା ଏପଟ ସେପଟ କରି ଛାଣି ନେବା, ଯେ ପର୍ଯ୍ୟନ୍ତ ବରାର କଲର୍ଟା ପୁରା ଗୋଲ୍ଡେନ୍ କଲର୍ ନ ହେଇଯାଇଛି। ଏଠି ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଆଜିର ଏଇ ରେସିପି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ଏଇଠି ଦେଖିପାରୁଥିବେ, ବରାକୁ ପାଖାପାଖି ମୁଁ 1ରୁ 2 ମିନିଟ୍ ହେବ ଏପଟ ସେପଟ କରି ଛାଣିଛି। 1-2 ମିନିଟ୍ ଛାଣିଲା ପରେ ବରାର କଲର୍ଟା ଦେଖିପାରୁଥିବେ କେତେ ସୁନ୍ଦର ହେଇ ଆସିଲାଣି। ତ ଆଉ 1-2 ମିନିଟ୍ ଛାଣି ସାରିଲା ପରେ ବରାର କଲର୍ ଏଠି ପୁରା ଗୋଲ୍ଡେନ୍ ହେଇଗଲାଣି। ବରା ଏମିତି ଗୋଲ୍ଡେନ୍ କଲର୍ ହେଇଗଲା ପରେ ଏବେ ଏଇ ଗରମ ଶିରାରେ ଆମେ ଛାଣି ରଖିଥିବା ବରାକୁ ଦେଇଦେବା। ବରାକୁ ସାଙ୍ଗେ ସାଙ୍ଗେ ଛାଣିକି ଆପଣମାନେ ଶିରାରେ ଦେବେ, ଦେଖିବେ ବରା ଗୁଡ଼ା ପୁରା ନରମ ବନିବ। ତ ସେମ୍ ପ୍ରୋସେସ୍ରେ ସବୁଯାକ ବରାକୁ ଛାଣି ଏବେ ଏଇ ଗରମ ଶିରାରେ ମୁଁ ଦେଇଦେଉଛି। ସବୁଯାକ ବରାକୁ ଛାଣି ଗରମ ଶିରାରେ ଦେଇ ସାରିଲା ପରେ ଏବେ ଏଇ ବରାକୁ ଗୋଟେ ଚାମଚ ସାହାଯ୍ୟରେ ଟିକେ ଆମେ ଏପଟ ସେପଟ କରିନେବା, ଯାହାଫଳରେ କି ଉପରେ ଯେଉଁ ବରା ଗୁଡ଼ା ଅଛି, ତା ଭିତରକୁ ମଧ୍ୟ ଶିରା ଭଲ ଭାବରେ ଯାଇପାରିବ। ଏବେ ୟାକୁ ଆମେ କଭର କରିନେବା। କଭର କରିକି ପାଖାପାଖି 2 ଘଣ୍ଟା ପାଇଁ ଛାଡ଼ିବା। 2 ଘଣ୍ଟାରେ ଆମର ରସବରା ପୁରା ଏଠି ରେଡ଼ି ହେଇଯିବ। ତ ଏଇଠି ମୁଁ ଆକୁ କଭର କରି ପୁରା 2 ଘଣ୍ଟା ପାଇଁ ଛାଡ଼ି ଦେଉଛି। 2 ଘଣ୍ଟା ପରେ ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବରା କେତେ ସୁନ୍ଦର ହେଇଯାଇଛି। ଶିରାରେ ପଡ଼ିଲା ପରେ ବରା ପୁରା ଡବଲ ପରିକା ହେଇଯାଇଛି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି ନା, ଏଇ ରସବରା ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରସବରାର ରେସିପି ନିଶ୍ଚୟ ପସନ୍ଦ ଆସିବ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।